हाँ माँ मालती मु माँ कहूँ हाँ ये शुण मु कौन कहल तू मार्केट जा सब पर मन करसबू हाँ हाँ ये सौदा पत्र घर जहाँ सब सरी गुंड मसला गुड़ा तो ना तू जानु ए चंपा कौन कहला गुंड मसला टी अधिक दरकार नहीं आसबू हाँ शुणु प्याज आलु रसुण अदा ये सब मन करसबू जमा व्यस्त हबुन आलो माँ तू कहीं घर चिंता करुचु आ मुरा अच्छी हाँ कि हाँ ए शुणु ये मुझे कौन कहती कहनी ए मो सांग घर का जा पतला हूँ दिन जो चाटा पिंती बा से चाटा टी मोपाई नहीं आसबू हाँ हाँ टे गरम पा पक पीवा कथा जानु तो कमी दिन दिन फुली गल हाँ हेलो माँ का चिंता तू करनी हौ अच्छा हाँ हेला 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 कहीदेवी चंपा को कहीदेवी तर आस डेरी हौ रख चंपा चंपा ए चंप लक्ष्मी तू ये चंपा कुआ गल माँ दिह भल ना तो से घर को जा कौन कहलु कौन कहलु ता माँ दिह भल ना ना वर्ष दिह के थर खराब हो तुम्हें दीज भल पेखना काड़ुच नाई एक्सचेंज अफर ये चलती तो कत तू थे सी ना कत सी थे तू ना चलच गोटे जतरा लक्ष्मी ये मुँह कौन कहती कहलु मुंडा भारी जोर विंधुचे तो ये बजार जा मो गए मुंड बिंधा पटिका नहीं आसू जाऊ मुंड बिंधुची आपण अपेक्षा करंतु घरे मेडिसिन अछि मु नै आसुची ए लक्ष्मी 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 सुन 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 कोन हैला मा तू कोन मते मूर्ख भाबी छु माने ए घरटा सारा परे मु खोजी खोजी के आइली कोटे हेले बट्टीका पाइली नी तू कोन कहू घरे अछि बोली जा बजार जाई मो पै गोटे बट्टीका नै आसु जा बट्टीका आनी पर आ जाऊ नो सुनो बट्टीका पै जति पैसा खर्च हो सेति करबु हां आ बाकी पैसा मते आनी के दब हो मा जा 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 लो जा। से हा? हा, हा। हो हो ये घरे समस्त गोटे गोटे काल ग्रह एथर मु सावित्री खेल खत्म कर छाड़बे सावित्री मते बहुत हैरान हरकत करी जेते बेले जहा प्लान बनेछे सावित्री से पानी पके देछे मोर सब चक्रांत को पंड कर देछे हेले आउ एबे नुह एथर मु सावित्री पाई एकदम खास प्लान बनेछे एमिती प्लान बनेछे जे सावित्री मो रास्तार सब दिन हटि मत माँ को टे आराम दबा को पड़े तुम्हें टिके आराम कर माँ
ନିଅ। ବିନା ତୁ ଚା ତ ଚମ୍ପା ନେଇକି ଆସିଥାନ୍ତା, ତୁ କ'ଣ ପାଇଁ ନେଇକି ଆସିବୁ? ତମେ ଆଗ ଚା ଧରିଲ, ଧର ଏଇଟା ଦିଅ। କଥା କ'ଣ କି ମା, ଚମ୍ପା ଚା ନେଇକି ଆସୁଥିଲା, ହେଲେ ମୁଁ ତାକୁ କହିଲି ମୋତେ ଦେ, ମୁଁ ନେଇକି ମୋ ମାଆକୁ ଦେଇ ଆସିବି। ମା, ମୁଁ ମାଳତୀକୁ ସମର୍ଥନ କଲି ବୋଲି ତମେ ଏବେ ବି ମୋ ଉପରେ ରାଗିଛ? ନାଇଁ ବିନା, ମୁଁ କ'ଣ ପାଇଁ ରାଗିବି? ଏମିତିରେ ସେ କଥା ବି କେବେଠୁ ଗଲାଣି, ସେଇ କଥା ପାଇଁ ମୁଁ ତୋ ଉପରେ କାହିଁକି ରାଗିବି? ସେଥିରେ ତୋର ବି ସେମିତି କିଛି ଭୁଲ ନଥିଲା। ମୁଁ ବି କ'ଣ କରିଥାନ୍ତି କହୁନ, ମାଳତୀ ତ ମୋ ଝିଅ ଭଳିଆ ନା, ସିଏ ଯଦି ତା ମନ କଥା ଆସି ମୋତେ କହିଲା, ମୋର ବି ତ ତାକୁ ସାହାଯ୍ୟ କରିବା କଥା, ସେଇଥିପାଇଁ ମୁଁ ତାକୁ ସମର୍ଥନ କରିଦେଲି। ମା, ତା ନହେଲେ ମୁଁ କ'ଣ ପାଇଁ? ଠିକ୍ ଅଛି ବିନା, ମୁଁ ବୁଝିଗଲି, ସେ କଥା ସେତିକିରେ ଥାଉ। ହଁ ଛାଡ଼ ତାହେଲେ। ମା, ମୁଁ ଗୋଟେ କଥା କହିବି ବୋଲି ତମକୁ ଭୁଲି ଯାଇଥିଲି, ଆଗକୁ ମହାଶିବରାତ୍ରି ଆସୁଛି, ମୁଁ କ'ଣ କହୁଥିଲି କି, ତମେ ମୁଁ ଆଉ ସାବିତ୍ରୀ ଯଦି ପ୍ରଭୁଙ୍କ ଦର୍ଶନ କରିକି ଆସନ୍ତେ ତାହେଲେ କେମିତି ହୁଅନ୍ତା? ତମେ ତ ଜାଣିଛ ମା, ଶିବଙ୍କ ପୂଜାରେ ଏତେ ଶକ୍ତି ଥାଏ ଯେ ଆଗକୁ ଆସୁଥିବା ବିପଦ ବି ତାଙ୍କ କୃପାରୁ ଟଳିଯାଏ। ସଙ୍କଟ ତ ଦୁହିଁଙ୍କ ପାଇଁ ଦେଖାଯାଉଛି, ସାବିତ୍ରୀ ଆଉ ତା ପିଲା, ଦୁଇ ପ୍ରକାର ସଙ୍କଟ ଅଛି, ସେଇଟା ଏବେ କହିପାରିବିନି। ମା, ତମେ କେଉଁଠି ହଜିଗଲ କି? ହଁ ବିନା, ତୁ ଏକଦମ ଠିକ କଥା କହିଛୁ, ଆମେ ତିନି ଜଣ ଯାକ ମିଶି ଶିବ ମନ୍ଦିର ଯିବା। ମା, ତମ ଦେହ ପା ଭଲ ଅଛି ତ? ମୋତେ କାହିଁକି ଏମିତି ଲାଗୁଛି ତମେ ଯେମିତି ଥକିଗଲା ଭଳିଆ ଲାଗୁଛ? ନାଇଁ ନାଇଁ, ମୁଁ ଏକଦମ ଠିକ ଅଛି। ଠିକ ଅଛି ତାହେଲେ, ମୁଁ ଯାଉଛି ସାବିତ୍ରୀକି କହିବି ଶୀଘ୍ର ରେଡି ହେଇକିରି ଆସିବ। ହଁ, ମା, ତମେ ଯଦି କହିବ ଆମେ ମାଳତୀକୁ ବି ସାଙ୍ଗରେ ନେଇଯିବା। ହଉ ହେଲା ହେଲା ହେଲା, ମୁଁ ବୁଝିଗଲି, ଆମେ ଖାଲି ସାବିତ୍ରୀକୁ ସାଙ୍ଗରେ ନେଇକି ଯିବା। ହଁ, ମୁଁ ଯାଉଛି ଡାକି ଦେଉଛି। ଏସବୁ ତୁମ ପ୍ରଭାବ ଛଡ଼ା କିଛି ବି ନା। ଆଚ୍ଛା, ଏମିତି କଥା କି? ତାହେଲେ ମୋ ପ୍ରଭାବ ତୁମ ଉପରେ ଏତେ ବେଶୀ ପଡ଼ୁଛି ଯେ ତୁମକୁ ମିଟିଂ ଯିବାକୁ ଅଟକେଇ ଦେଉଛି। ତାହେଲେ ଜୟ, ଗୋଟେ କାମ କରିବାକୁ ପଡ଼ିବ, ତୁମକୁ ମୋଠୁ ଦୂରେଇ ଯିବାକୁ ପଡ଼ିବ, କାହିଁକି ନା ଏ ସାବିତ୍ରୀ ନା ତୁମକୁ ସବୁ କାମରେ ବାଧା ଦେଉଛି। ବିଲକୁଲ ନୁହେଁ, କିଏ କହିଲା ତମେ ମୋତେ ମୋ କାମରେ ବାଧା ଦେଉଛ ବୋଲି? ବରଂ ପ୍ରକୃତ କଥାଟା ହେଲା ମୁଁ ନିଜେ ନିଜକୁ ବାଧା ଦେଉଛି, ତମଠୁ ଦୂରେଇକି ରହିବାକୁ ଇଚ୍ଛା ହଉନି ପରା। ତମେ ମୋତେ ଏମିତି ଭଲ ପାଉଛ ଯେ ସତେ ଯେମିତି ମୁଁ ତମଠୁ ଦୂରେଇ ଚାଲିଯାଉଛି। କ'ଣ ହେଲା? ଆରେ ଶୁଣ, କ'ଣ ହେଲା, ମୁଁଟା କାଇଁ ଫୁଲେଇଲ? ଆଚ୍ଛା ଦେଖ, ସରି, ମୁଁ ତମ ସାଙ୍ଗେ ଥଟ୍ଟା କରୁଥିଲି। ଦେଖ, ଯେତେ ଯାହା ହେଇଯାଉ, ମୃତ୍ୟୁ ବି ମୋତେ ତମଠୁ ଅଲଗା କରିଦେଲେ। କି କଥା ସାବିତ୍ରୀ ଗୁଡ଼ା କହୁଛ,
ଏତେ ନେଗେଟିଭ୍ କଥା କ'ଣ କହୁଛ? ମାନେ କେତେବେଳେ କହୁଛ ଦୂରକୁ ଛାଡ଼ିକି ପଳେଇବ, କେତେବେଳେ ମରିଯିବ, ମାନେ ମୁଁ ବୁଝିପାରୁନି। ସରି ସରି ସରି, ମୋର ଭୁଲ ହେଇଗଲା। ଆଚ୍ଛା ଦେଖ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ପ୍ରମିସ୍? ପକ୍କା ଭଲ ପ୍ରମିସ୍, ପକ୍କା ଭଲ ପ୍ରମିସ୍। ମୁଁ କଣ ତମ ଦି ଜଣଙ୍କୁ ଦେଖା କରିବା ପାଇଁ ତମ ରୁମ କୁ ଆସିପାରିବିନି? ସେମିତି କଥା ଆଦୌ ନୁହଁ, ଆସନ୍ତୁ ନା ଭିତରକୁ ଆସନ୍ତୁ। କଥା କ'ଣ କି? ଆରେ ମୁଁ ଏଇ କଥା କହିବାକୁ ଆସିଥିଲି ଯେ ତୁ ଶୀଘ୍ର ଶୀଘ୍ର ଯାଇକି ରେଡି ହେଇଯା, ଆମେ ମନ୍ଦିର ଯିବା। ମହାଶିବରାତ୍ରି ଆସିଲାଣି ତ, ସେଇଥିପାଇଁ ଆମେ ଟିକେ ଶିବଙ୍କ ଦର୍ଶନ କରି ଆସିବା। ଭଲ କଥା, ମୁଁ ଯାଇ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି। ଆରେ ଭଲ କଥା ତ, ମୁଁ ମନ୍ଦିର ଯିବି କି ନାହିଁ ତ କେହି ପଚାରୁନ। ଆରେ ମା କହିଛନ୍ତି ଆମେ ତିନି ଜଣ ଖାଲି ଯିବୁ ତ ସେଇଥିପାଇଁ। ହଁ ହଁ, ଆମେ ତିନି ଜଣ ହିଁ ଯିବା, ଆଉ ତମେ ତମ ମିଟିଂକୁ ଯିବ। ଚୟ ତମେ ଯାଅ, ରେଡି ହେଇଯା। ମୁଁ ତମ ମିଟିଂ ପାଇଁ କ'ଣ ଡେରି ହଉନି? ଯାଇଥାନ୍ତି ମୁଁ। ଠିକ ଅଛି ବିଣା ଆଣ୍ଟି, ମୁଁ ଯାଉଛି, ରେଡି ହେଇଯାଉଛି। ହଁ ଯା ବିଣା ଆଣ୍ଟି। ଆମେ ମାଳତୀ ବାବୁଙ୍କୁ ଆମ ସାଙ୍ଗରେ ନେଇଗଲେ କେମିତି ହୁଅନ୍ତା? ହଁ ଯେ ହେଲେ ମା ପରା ମନା କଲେ, ମାଳତୀ ଏମିତିରେ ବି ବଜାର ଯାଇଛି, ତାର ଫେରୁ ଫେରୁ ବି ଡେରି ହେଇଯିବ। ତୁ ଯା, ଯାଇକି ଶୀଘ୍ର ଶୀଘ୍ର ରେଡି ହେଇଯା, ମୁଁ ବି ଯାଉଛି ରେଡି ହେଇଯିବି, ହେଲା? ଠିକ ଅଛି। ଠିକ ଟାଇମ୍ରେ ଆସିକି ପହଞ୍ଚିବ, ସବୁକିଛି ଚେକ୍ କରୁଛୁ ତ? ମୋର କୌଣସି ବି ପରିସ୍ଥିତିରେ ରେଜଲ୍ଟ ଦରକାର। ଯଦି କିଛି ଗଡ଼ବଡ଼ ହବ ତାହେଲେ ମୁଁ ତତେ ଜମା ଛାଡ଼ିବିନି। ଠିକ ଅଛି, ହଁ ଠିକ ଅଛି, ମୁଁ ଏବେ ଫୋନ୍ ରଖୁଛି, ତୁ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବୁ। ହଁ, ମନ୍ଦିରକୁ ଆଉ କିଏ ଆସୁଛି କି? ଇଏ ମୋ ପ୍ଲାନ୍ ବିଷୟରେ ଜାଣିଲା କି? ନାହିଁ, ମୁଁ ଇଏ ବୋଧେ ଶେଷ ଧାଡ଼ିଟା ଶୁଣିଥିବ। ବିନା ଆଣ୍ଟି, ନାଇଁ ମାନେ ମୋର ଗୋଟେ ସାଙ୍ଗ ବହୁତ ଦିନ ହେଲାଣି ମୋତେ ଦେଖା କରିବାକୁ ଚାହୁଁଛି ତ, ଆଉ ମୋ ପାଖରେ ତ ଟାଇମ୍ ନାହିଁ, ତୁ ଜାଣିଛୁ, ସେଥିପାଇଁ ମୁଁ ତାକୁ ଦେଖା କରିପାରୁନି। ଭାବିଲି ଆଜି ମନ୍ଦିର ଯାଉଛି, ତାକୁ ମୁଁ କହିଲି ତୁ କାଲି ଆସିକି ମୋତେ ଦେଖା କରିବୁ, ଆଉ ସେଇଟା ବି ଟାଇମ୍ ଥାଉ ଥାଉ ଆସିବୁ। ଆଚ୍ଛା ଆଚ୍ଛା ଆଚ୍ଛା, ବିଣା ଆଣ୍ଟି ମା ରେଡି ହେଲେଣି ନା ନାହିଁ? ମା ତ ବହୁତ ଡେରି କରିଦେଲେଣି, ତୁ ତୁ ଚାଲୁନୁ, ଆଉ ଆମେ ଦେଖିକି ଆସିବା। ଚାଲ ଚାଲ ଚାଲ। କ'ଣ ହେଲା ଜେଜେ ମ୍ୟାମ୍, ଆପଣଙ୍କ ଦେହ ଭଲ ଅଛି ତ? ଦେହ ଭଲ ଅଛି ଯେ, ହେଲେ କେଜାଣି କାହିଁକି ଭାରି ଅଳସୁଆ ଲାଗୁଛି। ଦେଖିଲ, ମୁଁ କହୁଥିଲି ନା ତମେ ଗୋଟେ କେମିତି ଥକିଗଲା ଥକିଗଲା ଭଳିଆ ଲାଗୁଛ। ହଁ ହଁ ପରା, ମୋତେ ଏମିତି
କଣ ପାଇଁ ଲାଗୁଛି କେଜାଣି? ଇଏ କଥା କ'ଣ କି ମା, ବେଳେ ବେଳେ ନିଦ ପୂରଣ ନହେଲେ ଏମିତି ଲାଗେ। ହଁ, କାଲି ରାତିରେ ବୋଧେ ଚେଷ୍ମାଙ୍କୁ ଭଲ ନିଦ ହେଇନଥିବ, ସେଇଥିପାଇଁ ଏମିତି ଲାଗୁଛି। ମା, ଏବେ ତାହେଲେ ତମେ ଆମ ସାଙ୍ଗରେ ମନ୍ଦିର କେମିତି ଯିବ? ନାଇଁ ପରା, ମୋତେ କାହିଁକି ଆଉ ଲାଗୁନି ଯେ ମୁଁ ତମମାନଙ୍କ ସହିତ ମନ୍ଦିରକୁ ଯାଇପାରିବି। ହଉ, ତାହେଲେ କିଛି କଥା ନାହିଁ, ଆମେ ବି ତାହେଲେ ଆଉ ଯାଉନୁ, କାହିଁକିନା ତମର କାଳେ କେତେବେଳେ କ'ଣ ଦରକାର ପଡ଼ିବ, ଏମିତିରେ ମାଳତୀ ବି ବଜାରକୁ ଯାଇଛି। ନାଇଁ ନାଇଁ, ତମେ ଦୁଇ ଜଣ ଯାକ ଯାଅ, ଥରେ ଯଦି ମନ୍ଦିରକୁ ଯିବା କଥା ଭାବି ନେଇଛ ତାହେଲେ ତମମାନଙ୍କର ନିହାତି ଯିବା କଥା। ନାଇଁ ଜେଜେମା, ବୀଣା ଆଣ୍ଟି ଠିକ କଥା କହୁଛନ୍ତି, ଆମେ ତମ ପାଖରେ ରହିଯାଉଛୁ। ନାଇଁ ରେ ମା, ମୁଁ ଏକଦମ ଠିକ ଅଛି, ମୁଁ ଆଉ କିଛି ସମୟ ଶୋଇପଡ଼ୁଛି। ଶୁଣ, ତମେ ଦୁଇ ଜଣ ଯାକ ମନ୍ଦିରକୁ ସାଙ୍ଗ ହେଇକି ଯାଅ, ମୋର ଯଦି ଏମିତି କିଛି ଦରକାର ପଡ଼ିବ ତାହେଲେ ଘରେ ତ ଲକ୍ଷ୍ମୀ ଅଛି ନା, ତମେ ଦୁଇ ଜଣ କାହିଁକି ବ୍ୟସ୍ତ ହେଉଛ? ସାବିତ୍ରୀ, ଶୁଣ ମା, ସାବିତ୍ରୀ ତୁ ମହାତ୍ମା ପାଖରେ ଯାଇକି ଭଲ ଭାବରେ ପ୍ରାର୍ଥନା କର, ତୋ ପାଇଁ ଆଉ ତୋ ପିଲା ପାଇଁ, ଯେମିତି ତମ ଦୁଇ ଜଣଙ୍କର ସବୁ ଭଲ ହେବ, ଆଗକୁ ଆଉ ତମମାନଙ୍କ ଉପରେ ଯେମିତି କିଛି ବି ବିପଦ ଆପଦ ନ ଆସୁ। ତମ ଦୁଇ ଜଣ ଯାଅ, ମୋତେ ନିଦ ମାରୁଛି, ମୁଁ ଟିକେ ଶୋଇପଡ଼ୁଛି, ଯାଅ। ହଉ ମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଥିବା ଯାଏ ସାବିତ୍ରୀ କି ତା ପିଲା ଉପରେ କୌଣସି ବି ବିପଦ ଆସିବନି। ମୁଁ ତମ ଆଡ଼ୁ ବି ଠାକୁରଙ୍କୁ ପ୍ରାର୍ଥନା କରିବି ସାବିତ୍ରୀ କି ତା ପିଲା ଉପରେ କିଛି ବି ବିପଦ ପଡ଼ିବନି। ହଁ, ଆମେ ତାହେଲେ ଏବେ ଆସୁଛୁ ମା। ଯା ମା ସାବିତ୍ରୀ, ଯା, ମୋ ଆଶୀର୍ବାଦ ବି ତୋ ମୁଣ୍ଡ ଉପରେ ଅଛି, ମୁଁ ଟିକେ ଶୋଇପଡ଼ୁଛି, ଯାଅ, ତମ ଦୁଇ ଜଣ ଯାକ ଯାଅ। ତତେ ଯଦି ମୋର କୋଉ କଥା ଖରାପ ଲାଗିବ ତାହେଲେ ତୁ ମନ ଭିତରେ କିଛି ରଖିବୁନି, ମତେ ସଫା ସଫା କହିଦବୁ। ହଁ, ଆପଣ ସେମିତି କଣ କହୁଛନ୍ତି, ମୁଁ ତ ଆପଣଙ୍କର କୌଣସି କଥାକୁ ବି ଖରାପ ଭାବିନି। ସତରେ ତୁ କେତେ ଭଲ ଝିଅ, ତୁ ସବୁ କଥା କେତେ ଶୀଘ୍ର ଭୁଲି ଯାଉଛୁ, ଠାକୁର ତତେ ସବୁବେଳେ ଭଲରେ ରଖନ୍ତୁ। ସବୁବେଳେ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ହେଲେ ଅନେକ ଥର ଆଉ କିଛି ହେଇଯାଉଛି। ମୁଁ ଜାଣିଛି ଆପଣ ମାଳତୀ ବାପାଙ୍କ କଥା କହୁଛନ୍ତି, ମତେ ଭଲ ଲାଗିଲା ଯେ ଆପଣ ସମସ୍ତଙ୍କ ସାଙ୍ଗରେ ଲଢେଇ କରି ମାଳତୀ ବାପାଙ୍କ କଥାକୁ ସମର୍ଥନ କଲେ। ହେଲେ ଗୋଟେ କଥା ଥିଲା, ମତେ ଲାଗିଲା ଯେ ଆପଣ ସମସ୍ତଙ୍କ ଆଗରେ ମାଳତୀ ବାପାଙ୍କ କଥା କହିନଥାନ୍ତେ, ଯେ ମାଳତୀ ବାପା ବି ଶଶାଙ୍କ ଭାଇଙ୍କୁ ପସନ୍ଦ କରନ୍ତି, ଆପଣ ସେଇ କଥା ମାଳତୀ ବାପାଙ୍କୁ କହିବାକୁ ଦେଇଥାନ୍ତେ। ସେଇ କଥା ପରା ମୁଁ ଆଉ କିଛି ଭାବିଥିଲି କହିବା ପାଇଁ, ହେଲେ ମୋ ପାଟିରୁ କ୍ରୋଧରେ ସେଇ କଥା ବାହାରି ପଡ଼ିଲା। ହଉ, ହେଲା, ସେଇ କଥା ତ କେବେଠୁ ସରିଲାଣି, ସେଇଥିପାଇଁ ଆପଣ ଏବେ ସେ କଥାକୁ ଭୁଲି ଯାଆନ୍ତୁ, ଆପଣଙ୍କ କଥାକୁ କେହି ବି ଖରାପ ଭାବିନାହାନ୍ତି, ଆଉ ମୁଁ ତ ଆପଣଙ୍କ କଥାକୁ କେବେ ବି ଖରାପ ଭାବିନି। ଏବେ ସବୁ କିଛି ପୁରା ଠିକ ଅଛି, ଆପଣ ଏବେ ପୁରା ନର୍ମାଲ ହେଇଯାଉ। ଆରେ ତୁ ତ ଖରାପ ଭାବିବା ଅବସ୍ଥାରେ ଥିଲେ ତ ଖରାପ ଭାବିବୁ ନା ସାବିତ୍ରୀ?
ପୂଜା ସରିଲା ପରେ ମନ୍ଦିର ବେଢ଼ାରେ ଟିକେ ବସିବା ହେଲା। କାଇଁ କହିଲୁ, ପୂଜା ସରିଲା ପରେ ମନ୍ଦିର ବେଢ଼ାରେ ବସନ୍ତି ମନର ଶାନ୍ତି ପାଇଁ। ହଁ ହଁ, ନନା ଏ ଭୋଗଟା ନିଅନ୍ତୁ।